ହାଟଡି ବ୍ଲକ ମରେଇଗାଁ ପଞ୍ଚାୟତ ଏବେ ଦୁର୍ନୀତିର ଗନ୍ତାଘର। ମନରେଗା ଦୁର୍ନୀତିର ହୋଇଛି ଖୁଲାସା। ମନରେଗା କାର୍ଯ୍ୟରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ। କାର୍ଯ୍ୟରତ ଜିଆରଏସ୍ ରଞ୍ଜନ ମଲ୍ଲିକ ତଦନ୍ତ ଘେରରେ। ତଦନ୍ତ ଘେରକୁ ମଧ୍ୟ ଆସିପାରନ୍ତି ଜେଇ ସୁପ୍ରଭା ପ୍ରଧାନ। ଉନ୍ନୟନ କାର୍ଯ୍ୟକୁ ନେଇ ହୋଇଛି ଅଭିଯୋଗ। ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ମରେଇଗାଁ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟରେ ଅନିୟମିତତା ହୋଇଥିବା ନେଇ ପଞ୍ଚାୟତବାସୀଙ୍କ ତରଫରୁ ବିଡିଓ ବନିତା ବିଜୟନୀଙ୍କ ନିକଟରେ ହୋଇଛି ଅଭିଯୋଗ। ଅଭିଯୋଗ ଅନୁସାରେ ପାର୍କ ନିର୍ମାଣ ପାଇଁ 5 ଲକ୍ଷ, ମରେଇଗାଁ ବଜାରରେ ଥିବା ପରିତ୍ୟକ୍ତ ଜାଗାର ଉନ୍ନତିକରଣ ପାଇଁ 7 ଲକ୍ଷ, ମରେଇଗାଁ ପମ୍ପ ହାଉସ ସମ୍ମୁଖୀ ଉନ୍ନତିକରଣ ପାଇଁ 5 ଲକ୍ଷ, ପ୍ରାଥମିକତା ବିଦ୍ୟାଳୟ ଠାରୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପର୍ଯ୍ୟନ୍ତ ରାସ୍ତା ପାଇଁ 5 ଲକ୍ଷ ଏବଂ ବେତିରା ଗ୍ରାମର ଭୂତପଦୀ ଠାରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ପ୍ରମୁଖ ପ୍ରକଳ୍ପ ଗୁଡ଼ିକ ପାଇଁ ବ୍ୟୟବରାଦ ହୋଇଥିଲା। ଏହି ସବୁ ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟ ନ ହୋଇ ଅନୁଦାନ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗକୁ ପଞ୍ଚାୟତ ଯନ୍ତ୍ରୀ ସୁପ୍ରଭା ପ୍ରଧାନ ଅସ୍ୱୀକାର କରିଥିବା ଜଣାପଡ଼ିଛି। ତାଙ୍କ କହିବା ଅନୁସାରେ କରାଯାଇଥିବା କାର୍ଯ୍ୟ ଅନୁସାରେ ବିଲ୍ ପେମେଣ୍ଟ ହୋଇଛି, କିନ୍ତୁ ବେତିରା ଗ୍ରାମରେ ଭୂତପଦୀଠାରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପାଇଁ ଯେଉଁ 5 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି, ସେ ପ୍ରକଳ୍ପ କାର୍ଯ୍ୟ ଆଦୌ ଆରମ୍ଭ ହୋଇନି କି ବିଲ୍ ହୋଇନି। ତେଣୁ ଅନୁଦାନ ହଡପ ହେଲା କେମିତି ବୋଲି ପ୍ରଶ୍ନ କରିଥିଲେ। ଅପରପକ୍ଷେ ବିଡିଓ ବିନିତା ବିଜୟନୀ ଅଭିଯୋଗକୁ ଗୁରୁତର ସହ ନେଇ ସରକାରୀ ଯନ୍ତ୍ରୀ ଅରବିନ୍ଦ ଆରୁଖଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।